ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଏ ଚୁଲିରେ ପୁରା ପ୍ରସ୍ତୁତ ହେଉଛି ମୁଆଁ। ଦେଶୀ ଉପାୟରେ ମୁଆଁ ପ୍ରସ୍ତୁତ ଚାଲିଛି। ଏବେ ନଡ଼ିଆ ଭଜା ସରିଲାଣି, ତ ଏବେ ଗୁଡ଼ ପଡ଼ିଲା। ଗୁଡ଼ ପାଗ ଧରାଯିବ, ମୁଆଁ ହିସାବରେ ଗୁଡ଼ରେ ପାଗ ଧରାଯିବ। ତ ଏବେ ଏଇଠି ଗୁଡ଼ ପକା ଚାଲିଛି। ଏବେ ଆମର ପ୍ରସ୍ତୁତ ହେଉଛି ଖଇ ମୁଆଁ। ଆଉ ଏଠି ଆମର ଏବେ ଜୁଆଣି ଭଜା ଚାଲିଛି। ଜୁଆଣି ଭଜା ହେବ, ଯେଉଁଟାକି ଗୁଣ୍ଡ ହେଇକି ଆମର ମୁଆଁରେ ପକାଯିବ। ଏବେ ଜୁଆଣି ଏମିତି ଭଜା ଚାଲିଛି, ଜଷ୍ଟ ଟିକେ ଉଷୁମ ହିଁ ଚାଲିଛି ଜୁଆଣି, ନହେଲେ ଗୁଣ୍ଡ ହେବନି। ତ ସେଥିପାଇଁ ଜଷ୍ଟ ଅଳ୍ପ ହିଁ ଭାଜିବେ ଜୁଆଣିକି, ବିଲକୁଲ ବେଶୀ ଭାଜିବେ ନାହିଁ। ତ ଏବେ ଏଠି ଆମର ଗୁଡ଼ର ପାଗ ହେଇସାରିଲାଣି। ତ ଗୁଡ଼ ଏବେ ରନ୍ଧା ଚାଲିଛି, ଗୁଡ଼କୁ ରାନ୍ଧୁଛନ୍ତି। ଏଠି ଆମର ପୁରା ଚୁଲିରେ ଦେଶୀ ଉପାୟରେ ପତ୍ର ଜାଳ ନେଇକି ମୁଆଁ ପ୍ରସ୍ତୁତି ଚାଲିଛି। ଏଠି ମୋର ମା। ଆଉ ଏବେ ଏବେ ଏଇ ଚୁଲି ଜାଳରେ ଆଉ ଏତେ କେହି ମୁଆଁ ବନଉନାହାନ୍ତି। ତ ଏଠି ଜୁଆଣିକି ଏମିତି ଗୁଣ୍ଡ କରାଯାଉଛି, ଯେଉଁଟାକି ମୁଆଁରେ ପଡ଼ିଲେ ବହୁତ ସୁନ୍ଦର ଲାଗିବ। ଜୁଆଣିର ଟେଷ୍ଟ ଟିକେ ଟିକେ ଆସିଲେ ବହୁତ ହିଁ ଭଲ ଲାଗେ। ତ ଏଠି ଆମର ଏବେ ବିଲେଇ ବସିଛି, ସିଏ ପୁରା ଦେଖୁଛି କେମିତି ହେଉଛି। ତ ଏମିତି ହିଁ ଗୁଣ୍ଡ କରିବେ, ବେଶୀ ଗୁଣ୍ଡ ଜମା ବିଲକୁଲ ବି କରିବେ ନାହିଁ ଜୁଆଣିକି, ନହେଲେ ଜୁଆଣିର ଟେଷ୍ଟ ହିଁ କିଛି ରହିବ ନାହିଁ। ତ ଏବେ ଏତିକି ଗୋଲମରିଚ ଆମେ ନେଇଯାଇଛୁ, ଗୁଣ୍ଡ କରିଦେବୁ। ଗୋଲମରିଚ ଗୁଣ୍ଡ ପକାଇବା ବହୁତ ହିଁ ଭଲ, ସେଟା ଦେହ ପ୍ରତି ବହୁତ ଭଲ। ତ ଏବେ ଆମର ଗୁଡ଼ର ପାଗ ହେଇଯାଇଛି। ତ ଏମିତି କନସିଷ୍ଟେନ୍ସି ରହିଛି ଗୁଡ଼ର। ତ ଏବେ ଆମର ଗୁଡ଼ର ପାଗ ଏମିତି ହେଲେ ଜାଣିବେ କି ଯେ ମୁଆଁ ପାଇଁ ଏଇଟା ପ୍ରସ୍ତୁତି ହେଇଯାଇଛି। ଦେଖିପାରିବେ, ଏବେ ଏମିତି ହିଁ ଯେତେବେଳେ ଷ୍ଟେଟ୍ ଏମିତି ଆସିବ ଗୁଡ଼ରେ, ତ ଆପଣ ଜାଣିପାରିବେ ଏଇଟା ମୁଆଁ ପାଗ ହୋଇଯାଇଛି ବୋଲି। ତ ଏବେ ଆମର ଖଇ ପକା ଚାଲିଛି ମୁଆଁ ପାଇଁ। ତ ଖଇ ଗୋଳଉଛନ୍ତି, ଏବେ ଖଇ ପକା ଚାଲିଛି। ପୁରା କଣ୍ଟିନ୍ୟୁ କରିକି ଗୋଳେଇବାର ଅଛି, ନହେଲେ ବିଲକୁଲ ଖଇ ଗୋଟେ ଜାଗାରେ ଗୁଡ଼ ରହିବ, ଗୋଟେ ଜାଗାରେ ଗୁଡ଼ ରହିବ ନାହିଁ। ତ ଏବେ ଆମର ସମସ୍ତେ ପୁରା ମୁଆଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପୁରା ଜୋରସୋରରେ ମୁଆଁ ପ୍ରସ୍ତୁତି ହେଉଛି। ଆଉ ତ ଏତେ କେହି ମୁଆଁ ବନଉନାହାନ୍ତି, କିନ୍ତୁ ମୋ ମା ସବୁ ବର୍ଷ ବନାନ୍ତି ମୁଆଁ। ତାଙ୍କର ଚେଷ୍ଟା ସବୁବେଳେ ଥାଏ, ସେ ସବୁବେଳେ ମୁଆଁ ବନାନ୍ତି, ଖଇ ଭାଜନ୍ତି, ମୁଢ଼ି ଭାଜନ୍ତି। ସବୁବେଳେ ଏହି ସବୁ ଦେଶୀ ଉପାୟରେ ସେ କରନ୍ତି ପାଇଁ ବହୁତ ହିଁ ସୁନ୍ଦର ଲାଗେ ଏକୁ ସବୁ ଖାଇବା ପାଇଁ। ଦେଖିପାରୁଥିବେ, ଏବେ ଚାଲିଛି। ଏଠି ଆମ ବିଲେଇ ବି ଆମକୁ ଆସି ଡିଷ୍ଟର୍ବ କରୁଛି। ଶୀତ ଦିନରେ ସିଏ ବି ନିଆଁ ପୁଉଛି। ତ ଏଠି ଆମର ହେଇଗଲାଣି, ମିଶା ହେଇଗଲାଣି ପୁରା। ତ ଏବେ ଜୁଆଣି ଆଉ ଗୋଲମରିଚ ଗୁଣ୍ଡ ପକାଯିବ, ଦେଖିବେ। ତ ଏବେ ଆମର ଗୋଲମରିଚ ଆଉ ଜୁଆଣି ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ତ ଏବେ ଗୋଲମରିଚ ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ ଏମିତି ହିଁ ରଖିବେ, ବେଶୀ ଗୁଣ୍ଡ କରିବେ ନାହିଁ। ତ ଅଳ୍ପ କିଛି ଜୁଆଣି ଗୁଣ୍ଡ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ହିଁ ଦେବେ। ଟିକେ ଅଧିକା ଦେବେ ଜୁଆଣି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଟିକେ କମ୍ ରହିବ। ତ ଦେଖିପାରୁଥିବେ, ଆଜିକାଲି ତ ଗୁଡ଼ ବି ଏତେ ଭଲ ଆସୁନାହିଁ। ଦେଖାଯାଉ ମୁଆଁ କେମିତି କ'ଣ ହେଉଛି, ଭଲ ହେବ, ଦେଖାଯାଉ। ତ ଏବେ ସମସ୍ତେ ସେ ମୁଆଁ ବାନ୍ଧିବାରେ ବସି ଯାଇଛନ୍ତି, ମୁଆଁ ବନ୍ଧା ଚାଲିଛି। ତ ଏବେ ଆମେ ମୁଆଁ ସବୁ ବାନ୍ଧିକି ରଖିବୁ। ଥଣ୍ଡା ହେଇଗଲେ ଆଉ ହେବନି। ତ ଆମେ ପୁରା ତରତରରେ ପୁରା ମୁଆଁ ବାନ୍ଧିବାରେ ଲାଗିଛୁ। ତ ଏଠି କିଛିଟା ମୁଆଁ ପ୍ରସ୍ତୁତ ହେଇଛି। ଏଠି ଦୁଇଟା ତିନିଟା ମୁଆଁ ପ୍ରସ୍ତୁତ ହେଇସାରିଲାଣି। ତ ତାପରେ ପୁଣି ଚାଲିଛି ମୁଆଁ କରିବା। ତ ଏଠି ଆମର ଏବେ ଏତିକି ସାରା ମୁଆଁ ବନି ସାରିଲାଣି। ତ ଏବେ ଆମେ ତିନି ଜଣ ବସି ଯାଇଛୁ ମୁଆଁ ଘଡ଼ିବାରେ। ଇଏ ମୋର ମା ଭୋଗ ବସି ଘଡ଼ୁଛନ୍ତି, ସେ ପୁରା ଏକ୍ସପର୍ଟ। ଇଏ ମୁଁ ଆଉ ଇଏ ଆମ ଏନି, ସେ ବସିକି ବି ଘଡ଼ୁଛି। ତ ଆମେ ସମସ୍ତେ ଲାଗି ଯାଇଛୁ ମୁଆଁ ଘଡ଼ିବାରେ। ତ ଆମର ଏବେ ଏତିକି ମୁଆଁ ବନିଛି।